ଗୋଟେ ବସିବ ଗୋଟାଏ ବସନ୍ତୁ ନା ଦିଟା ବସିବ? ହଁ ତା ପାଇଁ ଗୋଟେ ଗୁଆ ବସିବ ସେପର୍ଯ୍ୟନ୍ତ ଏତକ ଗୋଟା ଗୋଟି କଲେ ଭଲ ଅଛି ଭଲ ହେଲା। ହଁ ନା ତ ଭାବୁଛି ଜରେ ଜାତକର ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ଦୀକ୍ଷା ଲଗ୍ନ ଲଗ୍ନାଧିପତି ମଙ୍ଗଳ ତୃତୀୟସ୍ଥ ଚନ୍ଦ୍ର ଚତୁର୍ଥସ୍ଥ ରାହୁ ମୀନରେ ଶନି ପଞ୍ଚମସ୍ଥ ବୃହସ୍ପତି ଅଷ୍ଟମରେ ଶୁକ୍ର ନବମସ୍ଥ ଚନ୍ଦ୍ରଙ୍କ ଗୃହେ ରବି ବୁଧା ଯୋଗ ବୁଧାଦିତ୍ୟ ଯୋଗ ଅଛି କର୍ମସ୍ଥାନେ ଏବଂ ମଙ୍ଗଳ ଶତ୍ରୁ ଗୃହେ ଏକାଦଶସ୍ଥ ମଙ୍ଗଳ ସେଇ ଜାଗାରେ ରହିଲା ଶତ୍ରୁ ସବୁ ଘର ଗ୍ରହ କ'ଣ ରହିବେ ଠିକ୍ରେ ଯିଏ ହେଲେ ଜଣେ ଟିକେ ଖରାପରେ ରହିବ ନା ନାହିଁ ବୃଦ୍ଧି କରିବ ମାନେ ମନୁଷ୍ୟଗଣ ଶୂଦ୍ରବର୍ଣ୍ଣ ରାଶି ପିତୃପକ୍ଷେ ଶୁଭକାରକ ଗୃହେ ନୂତନ ପନ୍ଥା ନୂତନ କାର୍ଯ୍ୟବ୍ୟବ ଜାତକ ସାହସୀ କ୍ରୋଧୀ ଅଳ୍ପ ଆହାରୀ ସୁନ୍ଦର ଶରୀର 2 ବର୍ଷ 8 ମାସ 12 ଦିନ ପର୍ଯ୍ୟନ୍ତ ଥଣ୍ଡା ଶ୍ମେଷାଦି ପୀଡ଼ା ବାନ୍ତି ଦୋଷ ଜାତକ 16 ବର୍ଷ ପରେ ବାହାରେ ବା ତୀର୍ଥସ୍ଥାନରେ ରହିବ ବାହାରେ ରହିବେ ହଁ 16 ବର୍ଷ ପରେ ପଳେଇବନି ତୀର୍ଥ ଜାଗା ପାଠ ପଢୁ କିମ୍ବା କୌଣସି ତୀର୍ଥ ଜାଗା ଧର ଭୁବନେଶ୍ୱର ହେଲା ସେଟା ତୀର୍ଥ ଜାଗା 16 ବର୍ଷ ପରେ ଜାତକ ଭଲ ତାର ଗ୍ରୋଥ ମାନେ ଆସିବ ବୁଦ୍ଧିର ବିକାଶ ହବ 16 ବର୍ଷ ପରେ ବୁଦ୍ଧିର ବିକାଶ ହେଇ ବାହାରେ ରହିବ ତୀର୍ଥ ଜାଗା ଦେଖି ରହିବ ଏକଦମ ବଢିଆ ପାଠ ଅଛି ପାଠ ଅଛି ରାଗିକି ପାଠ ପଢିବ ହଁ ଯାଉଛି ପଢି ମାନେ କ୍ରୋଧୀ କିନ୍ତୁ ପଢି ଚାଲିବ 8 ବର୍ଷ ପର୍ଯ୍ୟନ୍ତ ଉଚ୍ଚ ସ୍ଥାନକୁ ଭୟ ଗାଡ଼ି ଘୋଡ଼ାକୁ ଭୟ 8 ବର୍ଷ ପର୍ଯ୍ୟନ୍ତ ରହିଲା ହଁ ତେଣୁକରି ମା ମଙ୍ଗଳାଙ୍କୁ ସ୍ନାନ କରିବ ମକର ରାଶି ରାଶ୍ୟାଧିପତି ଶନି ଦକ୍ଷିଣକାଳୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବ ଦକ୍ଷିଣକାଳୀ ହଁ ହଁ ସେଠି ପୂଜା ତା ନାଁରେ ଗୋଟେ ପୂଜା ଅର୍ଚ୍ଚନା କରିକି ଆସିବ ଗୁଆ ଟିକେ ବସେଇକି ଦେବ ସେଠି ଗୁଆ ଟିକେ ବସିବ 16 ବର୍ଷ ପର୍ଯ୍ୟନ୍ତ ବସିବ 16 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ଗୁଆ ଗୋଟେ ବସେଇ ଦେଲ 16 ବର୍ଷ ପର୍ଯ୍ୟନ୍ତ ସେଇଠି ଗୁଆ ରହିଲା ମାନସିକ ଗୁଆ ପୁଣି 16 ବର୍ଷ ଯେଉଁ ପୂରଣ ହବ ସେଇ 16 ବର୍ଷ ପରେ ସେ ଗୁଆ ଆଣିବ ମାନେ ମୁକୁଳେଇ ଜାଣନ୍ତି ଆଉ ବୁଝିପାରୁଛ କାରଣ ଶନିର ଟିକେ ପ୍ରଭାବ ରହିବ ବହୁତ ଚଗଲା କରେଇବ ବହୁତ ମାନେ ଦୁଷ୍ଟ ପ୍ରକୃତି ହବ ଆଉ କଥା ମାନିପାରେ ନ ମାନିପାରେ ଏମିତି କରିବ ସେଇ ଯେଉଁ ଶନିଟା ଟିକେ ଶନି କ୍ରୋଧିତ ହୁଏ ଶନି କ୍ରୋଧୀ ଆଉ ହେଲା ଜାତକର ନାଁ ପଡୁଛି ଜରେ ଖାଲି ଗୋଟିଏ ଅକ୍ଷର ଆଉ ପଡୁନି ଆଉ ଗୋଟେ ଗୋଟିଏ ହଁ ଗୋଟେ ଅକ୍ଷର ଆସିବ ଯମୁନା ଜାତକ କିନ୍ତୁ ଭଲ ଜାତକ ପିତୃପକ୍ଷ ଶୁଭକାର ଗୃହରେ ଭଲ ଘରେ ଭଲ କରିବ କିନ୍ତୁ ବାପର ବହୁତ ଉନ୍ନତି କରିବ ବାପ ମାନେ ଖାଲି ବାପ ନୁହଁ ପିତୃବର୍ଗ ମାନଙ୍କ ବାପା ବଡ଼ବାପା ଦାଦି ଯିଏ ବି ଅଛନ୍ତି ତାଙ୍କର ଉନ୍ନତି କରିବ କୁଟୁମ୍ବ ପ୍ରିୟ ପିଲାଟା ହେଲା 16 ବର୍ଷ ପରେ କ'ଣ ସେ ବାହାରେ ରହି ପାଠ ପଢ଼ିପାରିବ ବାହାରେ ରହିକି ତା ନିଜର କାର୍ଯ୍ୟ କରିପାରିବ ଯେମିତି ହଷ୍ଟେଲରେ ରହୁଛନ୍ତି ପିଲା ଏସବୁ ଆଉ କି କଥା ବାବା ସକାଶ ହଉଛି କ'ଣ ପୁଅଟା ଝିଅଟା ବା 16 ବର୍ଷରେ ପଦାରେ କ'ଣ ରହିବ ଝିଅ କରଉନାହାନ୍ତି ଏ ଭଗବାନ
ସେ ତା ଏତେ ତଳେ ତ ରହିଛ ଇଏ ମୁଁ କହିଲି ତା କଥା ହୁଏ କହୁନେ ଏଇ କଥା କହିବ ଓହୋ, ଏ ଯୋଉ ଯେତିକ ଝିଅ ସବୁ ଯାଇକି ରହୁଛନ୍ତି ଏଠି ଯାଇନାହାନ୍ତି କେହି? ହଁ ମୁଁ ଉଇଁଦିରେ ଯାଇ ଚନ୍ଦ୍ରରେ ଉଞ୍ଚିଲେଣି ସୁନିତା ଇଏ ବୁଲେ ମୁଁ ଆଉ ଇଏ ଜାତକ ରହିବ କାରଣ ଇଏ ନେଲା କଣ ତମର ରଖିକି କଣ ତାକୁ କାଞ୍ଜି କରିବ? କଳା ଯାଇ ଏଇଠି ବାଁ ପଟରେ ଏଇଟା ଅଛି ସେ ଶୁଣ ତାର ଯୋଉ ଏଇ ଯୋଉ କଳା ପଟ ପୁରା ଏଇଠୁ କଳା ଦେଖାଉ ତୋ ଟିକେ ନୁହେଁ ଗୋଟେ ଏଡେଟା କଳା ବାଁ ପଟରେ ଟୋଟାଲ ମାନେ ଏଇ ଗୋଟେ ସାଇଡରେ ତା ଯୁଆଡୁ ରହିବ। ତ କହିସାରିଲେଣି ଆଉ ହଁ ଇଏ ଯୋଉ ଜାତକ ଲକ୍ଷ୍ମୀମତ ଅଛି ଆର ବେଶୀ ରିଷ୍ଟ ନାହିଁ। ଯେ ପିଲା ଖସିଯିବ କି କଣ ହବ ସେମିତି ନାହିଁ, ରିଷ୍ଟ ନାହିଁ, ଚନ୍ଦ୍ର ରିଷ୍ଟ ନାହିଁ। ଲଗ୍ନ ଷଷ୍ଠ ଅଷ୍ଟମ ଚନ୍ଦ୍ର ସଦ ମରଣ ପାପ ସନ୍ତୁଷ୍ଟ ଅଷ୍ଟ ଋଷଭ ଚନ୍ଦ୍ର ରିଷ୍ଟ ନାହିଁ, ରବି ରିଷ୍ଟ ନାହିଁ, ସୂର୍ଯ୍ୟୋଦୟ ରବି ରିଷ୍ଟ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଜନ୍ମ ହଁ ରବି ଭଲ ଜାଗାରେ ଅଛି। ବୁଧା ରବି ଯୋଗୁ ହିଁ ପିଲା ବାପର ଉନ୍ନତି କରିବ। ପିତୃକାରକ ଗ୍ରହ ହଉଛନ୍ତି ରବି ଯୋଗୁ ରବି ଭଲ ଜାଗା ବୁଧାଦିତ୍ୟ ଯୋଗ ହେଇଛି, ବୁଧ ଏବଂ ଆଦିତ୍ୟ ଯୋଗ। ବୁଧାଦିତ୍ୟ ଯୋଗରେ ବର୍ତ୍ତମାନ ସେ ଅଛି, ତେଣୁ ରବି ପାଇଁ ବାପର ଉନ୍ନତି କରିବ, ବାପର ଅର୍ଥ ପ୍ରାପ୍ତି କରିବ, ବାପର କୌଣସି ଯୋଗ ଆସିବ, ଯେକୌଣସି କାର୍ଯ୍ୟ କରିପାରିବ। ତା ନାଁ କଣ ଦବୁ? ଜାଗୃତି। ସିଏ କହିସାରିଲେଣି ସିଏ କହିସାରିଲେଣି ଜାଗୃତି ତା ନାଁ ଜାଗୃତି। ଜୟରେ ପଇଲା ତ ଜୟନ୍ତୀ ଆଉ ଜୟନ୍ତୀ ଯାହା ଆଉ ପଇଲା ଯୁଗ। ଆଉ ଜାଗୁନି ଜୟନ୍ତୀ ଯେ ଆଉ ଜାଗୁନି ବାପା ନାଁ କଣ? ବ୍ରଜବନ୍ଧୁ ସାହୁ ସେ ସରସ୍ୱତୀ ଯମୁନା ସେ ପଳେଇଲେଣି। ତମେ ଗୋଟେ ଭଲ ବାଛିକି ସେ ନା ନା ପାଟିରୁ ଗଲା କେହି କହୁନାହାନ୍ତି ଜାଗୁନି କଣ ଆମର ନଗର